ନମସ୍କାର, ଜୟ ଜଗନ୍ନାଥ। ଦିନଙ୍କର କଥା, ମୋ ସାଙ୍ଗର ବାହାଘର ଠିକ୍ ହେଲା ଫେବୃଆରୀ 2 ତାରିଖ ଦିନ। ମୋ ସାଙ୍ଗର ବାପା ଜଗନ୍ନାଥ ଦର୍ଶନ କରିକି ନିମନ୍ତ୍ରଣ ପତ୍ର ଦେଇକି ଆସିବେ। ମୋ ସାଙ୍ଗର ବାପା ଗଲେ ଜଗନ୍ନାଥ ପାଖକୁ ନିମନ୍ତ୍ରଣ ଦେବା ପାଇଁ। ଯାଉ ଯାଉ ବାଟରେ ତାଙ୍କର ଆକ୍ସିଡ଼େଣ୍ଟ ହେଇଗଲା। ସେମାନେ ଆକ୍ସିଡ଼େଣ୍ଟରେ, ଏମିତି ଆକ୍ସିଡ଼େଣ୍ଟ ହେଲା, ସେମାନେ ବଞ୍ଚିଗଲେ, ବଞ୍ଚିଗଲେ। କାହାର କିଛି କ୍ଷତି ହେଇନଥିଲା, ଗାଡ଼ି ବହୁତ ଭାଙ୍ଗିଗଲା। ତାପରେ ସେଇଠୁ ଗଲେ, ଭଗବାନ ମୋତେ ବଞ୍ଚେଇ ଦେଲେ କହି ସେଇଠୁ ଚାଲିଗଲେ ଜଗନ୍ନାଥ ପାଖକୁ। ତାପରେ ଜଗନ୍ନାଥ ଧାମକୁ ପହଞ୍ଚିବା ପରେ ଗୋଟେ ଛୋଟ ବାଳକକୁ ଭେଟିଲେ। ସେଇ ଛୋଟ ବାଳକ କହିଲା, ବାବା, କାହିଁ ବାହାରିଲ? ନା, ଜଗନ୍ନାଥକୁ ମୁଁ ମୋ ପୁଅର ବାହାଘର ହେଇଛି, ନିମନ୍ତ୍ରଣ ଦେବା ପାଇଁ ଆସିଛି। ଜଗନ୍ନାଥ କହି, ସେ ପିଲାଟା କହିଲା, ନା, ଦର୍ଶନ କରିବେ ଆଉ କାର୍ଡ଼ ନିମନ୍ତ୍ରଣ ଦେବେ, ଠିକ୍ ଅଛି। ଆପଣ ତ ନିମନ୍ତ୍ରଣ ଦେବା ପାଇଁ ଆସିଛନ୍ତି, ହେଲେ ଆପଣଙ୍କ ପୁଅ ବାହାଘରରେ ମାଛ ଅଇଁଷା ତ କରିବେ? ହଁ, କରିବି, କ'ଣ ପାଇଁ ନ କରିବି? ମୁଁ ଏତେ ବଡ଼ ଲୋକ, ମୁଁ କ'ଣ ପାଇଁ ମାଛ ଶିକାର କରିବିନି? ତାପରେ କହିଲେ, ତମେ ବଡ଼ ଲୋକ, ମାଛ ଶିକାର କରିବ ତ ନିମନ୍ତ୍ରଣ ଦେବ ଯେଉଁ, ଭଗବାନ ଯିବେ ତୁମ ଘରକୁ? କ'ଣ ପାଇଁ ଯିବେନି? ତମେ ତ ମାଛ ହିଂସା କରିଛ ଗାଁରେ, ତୁମ ପାଇଁ କ'ଣ ପାଇଁ ଯିବେ? ତାପରେ ସେ କହିଲା, ହଁ, ମୁଁ ଗାଁରେ ବି ଆମର ଭଗବାନ ଅଛନ୍ତି, ଯେଉଁ ମନ୍ଦିର ଥାଏ ଗାଁରେ, ଚଣ୍ଡୀ ମନ୍ଦିର, ସେଇଠି ବି ନିମନ୍ତ୍ରଣ ଦେଇଛି, ସବୁ ଦେବାଦେବୀ ଆସିବେ। ମୁଁ ଆଉ କିଛି କରିବିନି, ମାଛ ହିଂସା କରିବିନି, ସାଧା କରିବି କହିଲେ। ତାପରେ ସେ ପୁଅଟି ଓଭାନ ହେଇଗଲା, ଓଭାନ ହେଇଗଲା। ସେ ସେଇଠୁ କାନ୍ଦିଲେ ଆଉ ଜଗାକୁ ନିମନ୍ତ୍ରଣ ଦେଲେ ଆଉ ଆସିଲେ। ତା ପୁଅକୁ କହିଲେ, ବାପା, ଏମିତି ଏମିତି କଥା, ତମେ ଜଗନ୍ନାଥକୁ ତୁମ ପାଖରେ ପାଇକି ତୁମେ କିଛି କହିପାରିଲ ନାହିଁ। Thank ଗଡ଼୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ବାପ ପୁଅ ଲୁହ ଗଡ଼ାଉଥାନ୍ତି।